नमस्कार दर्शक बंधु, एयरलाइंस विषय एमती किसी कथ रही आपण मैंने केाणिन्थे तेल चलतु जाणवा एयरलाइंस दस टी लुचि रही कथ विषय ए दुनिया रे बहुत लोक विभिन्न जगह को भ्रमण करने को पसंद कर देख आज मनुष्यपाई नुआ नुआ साधना मान याद्वारा आमर जात्रा सहज एवं शीघ्र होपर यह समय आकाशमार्ग एमती एक रास्ता अटे जहाद्वारा मनीष शीघ्र भ्रमण करपण मानक बहुत लोक उड़ाजाजरे जात्रा कर सारी किंतु आपण एयरलाइंस सबू नियम मान जाणिन्थे तेल चलतु जाणवा एयरलाइंस दस गोटी लुचि रही नियम विषय जहाँ आपण को भ्रमण करिबारे आहुरी साहाज्य करिबो। फ्लाइट अटेंडेंट्स एंड मिल्स उड़ाजाजरे उपस्थित एवं खाद्य विषय जदि आपण माने बहुत दूर को जाउछंती आपण को एयरलाइंस तरफ खाद्य उपलब्ध करा जाय थाए ताहा प्रायतः मागणा दिया जाय थाए किंतु जदि आपण बजेट एयरलाइंस रे जाउछंती आपणकर खाइबापई आपण को अलग पैसा देवाक पड़ता है। जदि कौन समय उड़ाजाजरे आपण को खावा मिलता है आपण को खावाई निज इच्छा बाछवा पड़ता है जमीक पर फल एवं मांस किंतु केबे केबे दुर्भाग्यवशतः केतेक यात्री को निज पसंदर खाद्य मिल न थाए से ही खावाक पड़ता है जहाँ उड़ाजाजरे उपस्थित या व्यक्ति मानक द्वारा दि जा खाद्य थाए कहीं से ही समय उड़ाजाजर अटेंडेंस खाद्य प्रस्तुति निज हिसाब रे ही करिथाए। जदि आपण माने चाहुचंती यात्रा करिबा समय आपणक सहित एमिति न हेउ ताहले आपणक पाखरे एक विकल्प मध्य रही अछि जहाँ साहाज्यरे आपण आपणक उड़ाजाजर किछि समय पूर्वरु आपणक मनपसंदर खाद्यपै आदेश दे परिबे जहाद्वारा उड़ाजाजर अटेंडेंस आपणक पसंदर खाद्य तैयारी करि परिबे एवं आपण को कोनोसी असुविधार सम्मुखीन होबाक पड़िबो नाही। नंबर 9 ट्रे टेबल्स आर ओनली सुपरफिशियली क्लीन्ड जदि आपण भावुचंती उड़ाजाजर भितर सबु जगा भल भाबरे सफा करा जाय थाए ताहले एहा आपणकर भूल धारणा अटे कहीं एमती भी बहुत किसी जगह अच्छी ताकि शीघ्र शीघ्र सफा करा सबुठारु प्रथम हैला ट्रे टेबुल जहाँ सबु सीट्र पछरे लगी रही थाए जहाँ उपर रखी आम खाद्य खाई था आपण समस्ते जाणी आश्चर्य हेबे किछि वर्ष पूर्वरु उड़ाजाजर क्याबिन रे बैक्टेरिया नंबर उपर जांच करिबा द्वारा एहा सामना को आसीथिला। ट्रे टेबुल उड़ाजाजर सबुठारु अपरिष्कार जगह अटे एतिकि मध्ये नुहे ट्रे टेबुल उपरे उड़ाजाजर पायखाना उपरे थिबा फ्लैश बॉटम उपरे थिबा बैक्टेरिया ठारु पांच गुण अधिका बैक्टेरिया रही अछि जहाँ आश्चर्य करिदेला भली कथा अटे। एहार मुख्य कारण हला ठीक भावरे सफा न करिबा कहीं खाद्य खाई सारिबा परे यात्री माने ट्रे टेबुल को भांगी दे थांती जेतेबेले सफेई कर्मी एहाकु सफा करिबा पई आसी थाए सेतेबेले से उपरु उपरु सफा करि दे थांती एहा भितरु सफा होई न थाए एही कारणरु एहा उपरे सबुठारु बेसी बैक्टेरिया देखिबाकु मिलि थाए। आजिर एही कोरोना समय रे ट्रे टेबुल उपरे एही बैक्टेरिया देखा जिबा बहुत ही दुखर कारण अटे कहीं ए समय उड़ाजाज सबु कोण को बहुत ध्यान सहित सफा करा जाय थाए। नंबर 8 कम्युनिकेशन बिटवीन पायलट्स एंड फ्लाइट अटेंडेंट्स कौन आपण माने समस्ते जानिछंती उड़ाजाज अटेंडेंट्स एवं पायलट 10,000 फुट रु कम उच्च पर्यंत जणे अन्य जनक सहित कथा होई परे नाही कथा हेबा तो दूरर कथा जणे अन्य जनकु हेलो पर्यंत कहि परंती नाही कहीं तांकु एतिपई अनुमति प्रदान करा जाय नाही। आपण माने भाबुथिबे एहा कोन कारण अटे जे जणे अन्य जनक सहित कथा हेइ परिबो नाही एहा सबु सुरक्षार कारण पई होई थाए 10,000 फुट उपर को हेबाकु थिबा टेक ऑफ लैंडिंग एवं अन्य कारण पई पायलट को निजर शतकड़ा 100% ध्यान देवाकु पड़ी थाए जदि एथिरे टिके भी तांकर ध्यान एपट सेपट हुए ताहले असुविधार सम्मुखीन होबाकु पड़ी थाए। एही कारण जोगु उड़ाजाज अटेंडेंट्स सहित दूरर कथा निज निज भितर कम कथबार्ता करिथांती
ଏହି ସମୟରେ ସେ କେବଳ ବାୟୁର ରାସ୍ତା ନିୟନ୍ତ୍ରଣ କରୁଥିବା ବ୍ୟକ୍ତି ସହିତ କଥା ହୋଇଥାନ୍ତି, କାହିଁକିନା ସେମାନେ ଏଥିରେ ଯନ୍ତ୍ର ଉପକରଣର ଛକିକୁ ଚିହ୍ନଟ କରିଥାନ୍ତି। ଏମିତି ବି ନୁହେଁ ସେ କେବେ ହେଲେ ଉଡ଼ାଜାହାଜର ଆଟେଣ୍ଡାଣ୍ଟଙ୍କ ସହିତ କଥା ହୁଅନ୍ତି ନାହିଁ। ଯଦି କେତେବେଳେ ଅସୁବିଧା ହୋଇଥାଏ ବା ଶୀଘ୍ର କରିବାକୁ ଥାଏ ସେତେବେଳେ ଉଡ଼ାଜାହାଜର ଆଟେଣ୍ଡାଣ୍ଟଙ୍କ ସହିତ ସେମାନେ କଥା ହୋଇଥାନ୍ତି, ନହେଲେ ଏମାନଙ୍କର ଧ୍ୟାନ କେବଳ ଉଡ଼ାଜାହାଜକୁ ସୁରକ୍ଷାର ସହିତ ଉଡ଼ାଇବାକୁ ହିଁ ଥାଏ। ନମ୍ବର 7 ପାଇଲଟ୍ସ ଆଣ୍ଡ ମେଲ୍ସ। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ, ଲୋକମାନଙ୍କୁ ଉଡ଼ାଜାହାଜରେ ଏକ ପ୍ରକାରର ଖାଦ୍ୟ ମିଳିଥାଏ। ସେହି ଖାଦ୍ୟକୁ ଆମେ ଯାତ୍ରୀଙ୍କ ସହିତ ଉଡ଼ାଜାହାଜର ଆଟେଣ୍ଡାଣ୍ଟସ୍କୁ ମଧ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି, ଯେଉଁ ଖାଦ୍ୟ ଆମେ ଏବଂ ଉଡ଼ାଜାହାଜର ଆଟେଣ୍ଡାଣ୍ଟସ୍ମାନେ ଖାଇଥାନ୍ତି ତାହାକୁ ପାଇଲଟ୍ମାନେ ଖାଇନଥାନ୍ତି। ସେମାନଙ୍କ ପାଇଁ ଅଲଗା ଖାଦ୍ୟ ତିଆରି କରାଯାଇଥାଏ। ଏହା ଏଥିପାଇଁ କି ଉଡ଼ାଜାହାଜ ଭିତରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ସବୁ ପ୍ରକାରର ଖାଦ୍ୟ ଦିଆଯାଇଥାଏ, କାହିଁକିନା ଏହା ଲୋକମାନଙ୍କୁ ଅସୁବିଧାରେ ମଧ୍ୟ ପକାଇଥାଏ। ଯଦି ଏହି ଖାଦ୍ୟ ଖାଇବା ପାଇଁ ପାଇଲଟ୍କୁ ଦିଆଯାଏ ସେମାନେ ତାହାକୁ ଖାଇବା ଦ୍ୱାରା ଯଦି ବିଷାକ୍ତ ହୋଇଯିବ ତାହେଲେ ଉଡ଼ାଜାହାଜରେ ଥିବା ସବୁ ଯାତ୍ରୀଙ୍କ ପାଇଁ ଅସୁବିଧା ହେବ। ଏହି କାରଣରୁ ହୁଏତ ପାଇଲଟ୍କୁ ଉଡ଼ାଜାହାଜରେ ଲ୍ୟାଣ୍ଡିଂ କରିବା ସମୟରେ ଟଏଲେଟ୍ ଯିବାକୁ ପଡ଼ିପାରେ। ନମ୍ବର 6 ଅପଗ୍ରେଡ୍ ଫର୍ ଡକ୍ଟର୍ସ। ଯଦି ଆପଣ ପେସେଣ୍ଟ ଡକ୍ଟର ଅଟନ୍ତି ଏବଂ ଉଡ଼ାଜାହାଜର ଗୁରୁତ୍ୱପୂର୍ଣ୍ଣ ଶ୍ରେଣୀରେ ଯାତ୍ରା କରୁଛନ୍ତି ତାହେଲେ ଆପଣମାନେ ଏହା ଜାଣି ରଖିବା ଉଚିତ ଯେ ଉଡ଼ାଜାହାଜ ଭିତରେ ଆପଣଙ୍କର ଛୋଟ ସାହାଯ୍ୟ କୌଣସି ବିନା ଅଧିକା ପଇସାରେ ଆପଣଙ୍କ ଯାତ୍ରାକୁ ନିୟନ୍ତ୍ରଣ କରିପାରିବ। ଆପଣଙ୍କୁ ଏତିକି ହିଁ କରିବାକୁ ପଡ଼ିବ, ଯଦି କୌଣସି ଯାତ୍ରୀ ରୋଗୀ ଅଛନ୍ତି ବା ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି ସେହି ସମୟରେ ଆପଣ ତାର ମାଗଣାରେ ଚିକିତ୍ସା କରିବେ ଏବଂ ତାର ଧ୍ୟାନ ମଧ୍ୟ ରଖିବେ, ଯାହାଦ୍ୱାରା ଆପଣ ସେହି ରୋଗରେ ଥିବା ଯାତ୍ରୀ ସହିତ ସେହି କ୍ୟାବିନ୍ରୁ ଅଲଗା କ୍ୟାବିନ୍କୁ ଯିବେ, ଯାହାଦ୍ୱାରା ଆପଣ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସେହି ରୋଗୀର ଭଲ ଭାବରେ ଚିକିତ୍ସା କରିପାରିବେ। ଆଜିକାଲି ବହୁତ ଲୋକ ଉଡ଼ାଜାହାଜ ଭିତରେ ମାଗଣାରେ ସେବା କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ଉଡ଼ାଜାହାଜରେ ସବୁ ପ୍ରକାରର ଭଲ ସୁବିଧା ମିଳିଥାଏ। ନମ୍ବର 5 ଷ୍ଟିଲିଂ ଲାଇଫ୍ ଜ୍ୟାକେଟ୍ ଇଜ୍ ଅଫେନ୍ସ। ଉଡ଼ାଜାହାଜରେ ଯାତ୍ରା କରିବା ପୂର୍ବରୁ କ୍ୟାବିନ୍ର ଗୃହ ଦ୍ୱାରା ସବୁ ଯାତ୍ରୀଙ୍କୁ ସୁରକ୍ଷା ମେଜର ବିଷୟରେ କୁହାଯାଇଥାଏ। ଯଦି କୌଣସି ଅସୁବିଧା ହେଲା ତାହେଲେ ଯାତ୍ରୀ ସେହି ସୁରକ୍ଷା ମେଜର ଦ୍ୱାରା ନିଜକୁ ସୁରକ୍ଷିତ ରଖିପାରିବ। ସେହି ସୁରକ୍ଷା ମେଜରରେ ସବୁଠାରୁ ଅଧିକ ଯାହା ଶିଖାଯାଇଥାଏ ତାହା ହେଉଛି ଲାଇଫ୍ ଜ୍ୟାକେଟ୍, କାହିଁକିନା ଯଦି କୌଣସି ଅସୁବିଧା ଦ୍ୱାରା ଉଡ଼ାଜାହାଜକୁ ଭୁଲରେ ପାଣି ଉପରେ ଲ୍ୟାଣ୍ଡିଂ କରିବାକୁ ପଡ଼େ ତେବେ ଆପଣ ସେହି ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାହାଯ୍ୟ ପାଇଁ ଅପେକ୍ଷା କରିପାରିବେ। କିନ୍ତୁ ଆପଣମାନେ ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ ଏହି ଲାଇଫ୍ ଜ୍ୟାକେଟ୍ର ବ୍ୟବହାର କରନ୍ତି ନାହିଁ, କିନ୍ତୁ ଉଡ଼ାଜାହାଜରୁ ଓହ୍ଲାଇବା ସମୟରେ ତାକୁ ନିଜ ସାଥିରେ ନେଇଯାଇଥାନ୍ତି। ଏଥିପାଇଁ ଏୟାରଲାଇନ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ଏହି ଖର୍ଚ୍ଚାନ୍ତରୁ ବଞ୍ଚିବା ପାଇଁ ଆଜିକାଲି ଏହି ଏୟାରଲାଇନ୍ସର ନିୟମ ଉଲ୍ଲଂଘନକୁ ମାନିବାକୁ ପଡ଼ିଥାଏ। ଯଦି ଆପଣ ଏହି ଲାଇଫ୍ ଜ୍ୟାକେଟ୍ ଚୋରି କରିଥାନ୍ତି ତାହେଲେ ଆପଣଙ୍କୁ ଉଡ଼ାଜାହାଜରେ ଯାତ୍ରା କରିବାର ବ୍ୟାନ୍ କରିଦିଆଯାଇଥାଏ ଏବଂ ବହୁ ଦଣ୍ଡ ମଧ୍ୟ ଦିଆଯାଇଥାଏ। ଯଦି ଆପଣ ଏହାକୁ ଉଡ଼ାଜାହାଜରୁ ଘରକୁ ନେବା ପାଇଁ ମନ କରିଥାନ୍ତି ତାହେଲେ ରହିଯାଆନ୍ତୁ, କାରଣ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ନମ୍ବର 4 ଫ୍ଲାଇଟ୍ ମୋଡ୍। ଆପଣମାନେ ସମସ୍ତେ ଏତିକି ତ ଜାଣିଥିବେ, ଯେତେବେଳେ କୌଣସି ଯାତ୍ରୀ ଉଡ଼ାଜାହାଜରେ ଯାତ୍ରା କରିଥାଏ ସେତେବେଳେ ଉଡ଼ାଜାହାଜରେ ଥିବା ଆଟେଣ୍ଡାଣ୍ଟସ୍ଙ୍କ ଦ୍ୱାରା ତାଙ୍କର ଫୋନ୍କୁ ଫ୍ଲାଇଟ୍ ମୋଡ୍ କରିଦିଆଯାଏ। ଯଦି ତାଙ୍କ ଫୋନ୍ରେ ଫ୍ଲାଇଟ୍ ମୋଡ୍ ନଥାଏ ତାହେଲେ ତାଙ୍କର ଫୋନ୍କୁ ସୁଇଚ୍ ଅଫ୍ କରିବାକୁ ପଡ଼ିଥାଏ। ଆପଣମାନଙ୍କୁ ଜଣାଥିବ ପ୍ରାୟତଃ ଆଟେଣ୍ଡାଣ୍ଟ ଏବଂ ପାଇଲଟ୍ ନିଜର ଫୋନ୍କୁ ଫ୍ଲାଇଟ୍ ମୋଡ୍ କରନ୍ତି ନାହିଁ, ବହୁତ କାରଣରୁ ସେ ଏହା କରିବା ପାଇଁ ଭୁଲି ଯାଇଥାନ୍ତି। ତାଙ୍କୁ ଭଲ ଭାବରେ ଜଣାଥାଏ ଏହାଦ୍ୱାରା ଉଡ଼ାଜାହାଜରେ କୌଣସି ଅସୁବିଧା ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣ ମଧ୍ୟ ମିଳିନାହିଁ କି ମୋବାଇଲ୍ ଫୋନ୍ରୁ ଉତ୍ପନ୍ନ ହେଉଥିବା ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଇଣ୍ଟରଫେରେନ୍ସ ଏୟାରକ୍ରାଫ୍ଟର ସିଷ୍ଟମ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କେତେଥର ଦେଖାଯାଇଥାଏ ଏହାର ପ୍ରଭାବ ଏୟାରଲାଇନ୍ସ ଦ୍ୱାରା ବ୍ୟବହାର କରାଯାଉଥିବା ବ୍ରାଣ୍ଡେଡ୍ ନେଟୱାର୍କ ଉପରେ ପଡ଼ିଥାଏ, କିନ୍ତୁ ଏହା ମାନେ ନୁହେଁ ଯେ ମୋବାଇଲ୍ ଫୋନ୍ ଅନ୍ ରଖିଲେ ଉଡ଼ାଜାହାଜ ସ୍କ୍ରାଚ୍ ହୋଇଯିବ। ଏହା ତ ଏଥିପାଇଁ ବନ୍ଦ କରିଦିଆଯାଏ ଯେ ଏହାର ବ୍ୟବହାର ଦ୍ୱାରା ଉଡ଼ାଜାହାଜ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଅସୁବିଧା ହୋଇଥାଏ। ଏଥିପାଇଁ ଯେତେବେଳେ ଉଡ଼ାଜାହାଜରେ ଯାତ୍ରା କରିବେ କେତେବେଳେ ବି ଫୋନ୍ର ନେଟୱାର୍କ ଆପଣମାନେ ୟୁଜ୍ କରିବେ ନାହିଁ। ନମ୍ବର 3 ଫ୍ଲାଇଙ୍ଗ୍ ୱିଥ୍ ପେଟ୍ସ। ଏ ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜର
ପାଳିତ ପଶୁପକ୍ଷୀଙ୍କୁ ଉଡ଼ାଜାହାଜରେ ନିଜ ସହିତ ଛୁଟି କାଟିବା ପାଇଁ ନେଇଯାଇଥାନ୍ତି। ଏଥିରେ ବି କୌଣସି ଅସୁବିଧା ନାହିଁ। ବହୁତ ଏୟାରଲାଇନ୍ସ ପାଳିତ ପଶୁପକ୍ଷୀମାନଙ୍କୁ ଯାତ୍ରା ସମୟରେ ଭଲ ଭାବରେ ଦେଖାଶୁଣା ମଧ୍ୟ କରିଥାନ୍ତି। କିନ୍ତୁ ଆପଣମାନେ ସମସ୍ତେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, କେତେ ଏୟାରଲାଇନ୍ସ କିଛି ବି ଚିନ୍ତା କରନ୍ତୁ ନା କାହିଁକି ସେ ଚାହିଁବେ କି ଏହି କଥାକୁ ଅଣଦେଖା କରିପାରିବେ ନାହିଁ। ଯେମିତି ଆପଣଙ୍କର ପୋଷ୍ୟ ପଶୁ ପକ୍ଷୀଙ୍କୁ କେତେ ଘଣ୍ଟା ପର୍ଯ୍ୟନ୍ତ ଏକ କଣ୍ଟେନର୍ରେ ରଖିବା, ଭିତରେ ପଶିବା ପରେ ତାଙ୍କୁ ଏମିତି ଏକ ଜାଗାରେ ବନ୍ଦ କରିଦେବା ଯେଉଁଠାରେ ବହୁତ ଅନ୍ଧକାର ହୋଇଥିବ। କୁହାଯାଏ ଏପରି ଜାଗାରେ ଯେତେବେଳେ ପଶୁପକ୍ଷୀଙ୍କୁ ଲଗେଜ୍ ଛଡ଼ା ଅନ୍ୟ କିଛି ଦେଖାଯାଏ ନାହିଁ, ଯେତେବେଳେ ସେ ଘଣ୍ଟାଏ ପର୍ଯ୍ୟନ୍ତ ଏହିପରି ବନ୍ଦ ହୋଇ ରହିଥାନ୍ତି, ସେତେବେଳେ ତାଙ୍କୁ ଭୟଙ୍କର ଅସୁବିଧା ହୋଇଥାଏ। ସେମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି, କେବେ କେବେ ଏହି କାରଣରୁ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏଥିପାଇଁ ଯଦି କେତେବେଳେ ଆପଣ ଆପଣଙ୍କର ପାଳିତ ପଶୁ ପକ୍ଷୀମାନଙ୍କ ସହିତ ଉଡ଼ାଜାହାଜରେ ଯିବାକୁ ଚାହୁଁଛନ୍ତି, ସେତେବେଳେ ଟିକେ ଚିନ୍ତା କରିବେ। ନମ୍ବର 2, ସିକ୍ୟୁରିଟି ଥ୍ରେଟ୍ସ। କ'ଣ ଆପଣମାନେ କେବେ ଭାବିଛନ୍ତି କି ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ କୌଣସି ଏମିତି ଯାତ୍ରୀଙ୍କ ପାଖ ସିଟ୍ରେ ବସିଛନ୍ତି ଯିଏ ଟିକେ ପାଗଳ ଥିବ? ସେହି ସମୟରେ ଆପଣଙ୍କର ଅବସ୍ଥା କ'ଣ ହେବ? କେତେଥର ଏହିଭଳି ଲୋକମାନଙ୍କର ସାମ୍ନା ଯାତ୍ରୀମାନଙ୍କୁ କରିବାକୁ ପଡ଼ିଥାଏ? ସେମାନଙ୍କଠାରୁ ବଞ୍ଚାଇବା ପାଇଁ ଉଡ଼ାଜାହାଜ ଆଟେଣ୍ଡାନ୍ସମାନଙ୍କ ପାଖରେ ଗୋଟିଏ ଚାରା ଥାଏ, ତାହା ହେଲା ପାଟି କରୁଥିବା ବା ଝଗଡ଼ା କରୁଥିବା ଲୋକର ହାତକୁ ବାନ୍ଧି ତାକୁ ଅଲଗା ଜାଗାରେ ବାନ୍ଧି ଦିଅନ୍ତି। ଯଦି ଜୋରରେ ସେ ପାଟି କରୁଥାଏ ତାହେଲେ ତା ପାଖରେ ଥିବା କୌଣସି ଏୟାରପୋର୍ଟରେ ତାକୁ ଓହ୍ଲାଇ ଦିଅନ୍ତି। ଏହା କରିବା ଦ୍ୱାରା ଏୟାରଲାଇନ୍ସକୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏଥିପାଇଁ ବହୁତ ଏୟାରଲାଇନ୍ସ ଏମିତି କିଛି ବି କରନ୍ତି ନାହିଁ, ବରଂ ହଇରାଣ ହେଉଥିବା ଲୋକକୁ ତା'ର ଜାଗା ବଦଳେଇ ଦେଇ ଅଲଗା କେଉଁଠାରେ ବସାଇ ଦିଅନ୍ତି। ଯଦି ଉଡ଼ାଜାହାଜରେ କୌଣସି ଜାଗା ଖାଲି ନାହିଁ ତାହେଲେ କର୍ମଚାରୀଙ୍କ ଦ୍ୱାରା କୌଣସି ଧ୍ୟାନ ଦିଆଯାଏ ନାହିଁ। ଏମିତି ବି ଏହିଭଳି ପାଟି ଶୁଣି ପାଇଲଟ୍ ତା'ର କପେଟ୍ ଖୋଲେ ନାହିଁ ଏବଂ ଉଡ଼ାଜାହାଜକୁ ଆରାମରେ ଉଡ଼ାଇଥାଏ। ତାଙ୍କୁ ଏହା ତାଲିମ ଦିଆଯାଇଥାଏ, ଏମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କୌଣସି ବି ପରିସ୍ଥିତିରେ ସେମାନେ କପେଟ୍ ଖୋଲିବେ ନାହିଁ, ସେ କୌଣସି କାର୍ଯ୍ୟକାରୀ ଲୋକ ହେଉଥାଉ ନା ନ ହେଇଥାଉ। ନମ୍ବର 1, ବିଟିଂ ଜେଟ୍ ଲ୍ୟାଗ୍ସ। ଆଜିର ସମୟରେ ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ବହୁତ ଲୋକଙ୍କୁ ଜେଟ୍ ଲ୍ୟାଗ୍ର ସାମ୍ନା କରିବାକୁ ପଡ଼ିଥାଏ। ଯେତେବେଳେ କୌଣସି ବ୍ୟକ୍ତି ଅଲଗା ଅଲଗା ସମୟର ଜୋନ୍ରେ ପହଞ୍ଚି ଯାଇଥାଏ, ତାକୁ ନିଜକୁ ସେହି ସମୟର ଜୋନ୍ରେ ପହଞ୍ଚିବାକୁ ବହୁତ କଷ୍ଟ ହୋଇଥାଏ। ଏହି କାରଣରୁ ସେ ଶୋଇପାରେ ନାହିଁ, ତାକୁ ଏହି ଜେଟ୍ ଲ୍ୟାଗ୍ ନାମକୁ ମାତ୍ର ଶୋଇବାର ଅସୁବିଧା କରାଇଥାଏ। କିନ୍ତୁ ଆପଣ ଆପଣଙ୍କର ଯାତ୍ରା ସମୟରେ ଏହିଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ଗୋଟିଏ ଜିନିଷ ଅଛି ଯାହା ଆପଣଙ୍କୁ ସାହାଯ୍ୟ କରିପାରିବ, ତାହା ହେଲା ପାଣି। ଅଧିକରୁ ଅଧିକ ପାଣି ପିଇବା ଦ୍ୱାରା ଆପଣଙ୍କୁ ବଧା ଜମି ହେବ ନାହିଁ, ଆପଣ ତାଜା ଅନୁଭବ କରିବେ, ଯାହାଦ୍ୱାରା ଆପଣ ଏହି ଅବ୍ୟବସ୍ଥାରୁ ବଞ୍ଚିପାରିବେ। ଆପଣ ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ପାଣି ଛଡ଼ା ଆଉ କିଛି ବି ପିଅନ୍ତୁ ନାହିଁ। ଯଦି ଆପଣ କଫି କିମ୍ବା ଆଲକୋହଲ ଭଳି ପଦାର୍ଥ ପିଇବେ ତାହେଲେ ଆପଣ ଆହୁରି ଅଧିକ କଷ୍ଟ ଅନୁଭବ କରିବେ, ଯାହାଦ୍ୱାରା ଆପଣ ଜେଟ୍ ଲ୍ୟାଗ୍ର ଶିକାର ହେବେ। କଫି କିମ୍ବା ମଦ ସହିତ ପାଣି ମଧ୍ୟ ଆପଣଙ୍କର ସାହାଯ୍ୟ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହା ଥିଲା ଏୟାରଲାଇନ୍ସ ବିଷୟରେ ଆମର କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଆମର କମେଣ୍ଟ ବକ୍ସରେ ନିଜର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।